ନମସ୍କାର, ଗାହାଣ୍ଡିଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଚାଉଳ ଚୁନାରେ ଆପଣମାନଙ୍କୁ ଏମିତି ଏକ ପତଳା ପାମ୍ପଡ଼ କରି ଦେଖେଇବି। ସେଇ ପାମ୍ପଡ଼ କରିବାକୁ ଆପଣଙ୍କୁ ଗୋଟେ କପ୍ ଚାଉଳରେ ଆପଣ 50ରୁ ଅଧିକ ପାମ୍ପଡ଼ କରିପାରିବେ ଏବଂ କୌଣସି ଏଥିରେ କଷ୍ଟ ନାହିଁ। ଆପଣ ସିମ୍ପଲ୍ ଏଥିରେ ପଦ୍ଧତି ମୁଁ ୟୁଜ୍ କରିଛି, ଆପଣ ଯେମିତି ହଉ ଏଗୁଡ଼ାକ କରିପାରିବେ। ଆସନ୍ତୁ ଆମେ ପ୍ରସ୍ତୁତି କରିବା। ଦେଖନ୍ତୁ, ମୁଁ ଆଞ୍ଚରେ କଢ଼େଇ ବସି ଦେଇଛି। ଯେଉଁ କପ୍ରେ ମୁଁ ଚାଉଳ ଚୁନା ନେବି, ସେଇ କପ୍ରେ 8 କପ୍, ମୁଁ ଗୋଟେ କପ୍ ଚାଉଳ ଚୁନା ପାଇଁ 8 କପ୍ ପାଣି ଦେବି। ତ ମୁଁ ଗୋଟେ ଗିନା ନେଇଛି, ତ ମୁଁ ସେ ଗିନା ମାପରେ ନେଉଛି। ତ 8 କପ୍ ମୁଁ ପାଣି ଦେଇଛି। ପାଣି ଆମର ଥଣ୍ଡା ଥିବା ଅବସ୍ଥାରେ, ଯେତେ ପର୍ଯ୍ୟନ୍ତ ଆମ ପାଣି ଫୁଟେନି, ସେଇ ଟାଇମ୍ରେ ହିଁ ଆମେ ଚାଉଳ ଗୁଣ୍ଡ ପକାଇବା। ନଚେତ୍ ଚାଉଳ ଗୁଡ଼ିକ ମେଣ୍ଢା ମେଣ୍ଢା ହେଇକି ଜଏଣ୍ଟ ହେଇକି ଲାଗିଯିବ, ତ ସେଇଟା ଆମର ପାମ୍ପଡ଼ରେ ଭଲ ହେବନି। ତ ସେଥିପାଇଁ ମୁଁ ଥଣ୍ଡା ପାଣି ଥିଲା ଅବସ୍ଥାରେ ମୁଁ ଏଟାକୁ ଦେଇଦେଇଛି। ଏକୁ ଦେଲା ମାତ୍ରକେ ଆମେ ବାରମ୍ବାର ଘାଣ୍ଟୁଥିବା, ନଚେତ୍ ସେ ତଳେ ଲାଗିଯିବ ଏବଂ ପାମ୍ପଡ଼ ଆମର ସ୍ୱାଦିଷ୍ଟ ହେବ ନାହିଁ। ଆଉ ମୁଁ ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଉଛି। କଳା ଜିରା ମୁଁ ହାଫ୍ ଚାମଚ ନେଇଛି। ଏଇଟା ହେଉଛି ୟାର ମେନ୍। ଯଦି ଆପଣ ଏଇଟାକୁ ନ ସ୍କିପ୍ କରିଦେବେ, ଆପଣଙ୍କୁ ପାମ୍ପଡ଼ ଭଲ ଲାଗିବନି। ତ କଳା ଜିରା ନିଶ୍ଚିତ ପକାଇବେ। ମୁଁ ଜୁଆଣି ହାଫ୍ ଚାମଚ ପକାଇଛି। ଜୁଆଣି ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ଏକୁ ପକାଇ ସ୍କିପ୍ ବି କରିପାରନ୍ତି। ତ ମୁଁ ଏଗୁଡ଼ାକୁ ବାରମ୍ବାର ଘାଣ୍ଟୁଛି, ଯେପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ ଏ ପାଣିଟା ବହଳିଆ ହେଇନଯାଏ। ଯେମିତି ଆମେ ଭାତରେ ଯେତେବେଳେ ପେଜ ଗାଳନ୍ତି, ସେ ପେଜ ଯେମିତି ବହଳିଆ ବହଳିଆ ବାହାରେ, ତ ସେମିତି ପେଜ ଭଳି ସେ ଯେମିତି ବହଳିଆ ହେଇଯାଇଥିବ। ଯେମିତି ଶୀତ ଦିନମାନଙ୍କରେ ସେଇଟା ଟିକେ ବହଳିଆ ହେଇଯାଇଥାଏ, ବସି ଯାଇଥାଏ ପେଜ ଗୁଡ଼ିକ। ତଥାପି ଦେଖନ୍ତୁ, ମୁଁ ଘାଣ୍ଟିବା ଭିତରେ ବି ସେ ମୋ ଖଡ଼ିକାରେ ବାରମ୍ବାର ଲାଗିଯାଉଛି। ଦେଖନ୍ତୁ, ସେ ଆପଣ ସବୁବେଳେ ପାଇଁ ଘାଣ୍ଟୁଥିବେ, ନଚେତ୍ ସେ ତଳେ ଲାଗିଗଲେ ଆମର ପାମ୍ପଡ଼ଟା ଭଲ ଲାଗିବ ନାହିଁ। ତ ମୁଁ ବାରମ୍ବାର ଘାଣ୍ଟୁଛି ସେକୁ। ଦେଖନ୍ତୁ, ଅଧେ ଆମର ଏଇଟା ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଯେମିତି ଚାଉଳ ଚୁନାଟା ଏଥିରେ ସିଝିବ ଭଲ ଭାବରେ। ଯେତେ ଭଲ ଭାବରେ ସିଝିବ, ଆମର ପାମ୍ପଡ଼ଟି ଭଲ ଭାବରେ କ୍ରିସ୍ପି ହେବ। ଏଟାକୁ ବେଶୀ ବହଳିଆ କରିବେନି, କାରଣ ଥଣ୍ଡା ହେଲା ପରେ ଆରାମସେ ସିଏ ଆହୁରି ଟିକେ ବହଳିଆ ହେଇଯାଏ। ତ ଅଳ୍ପ ବହଳିଆ ହେଇଥିବ, ଯେମିତିକି ହାତରେ ଧୋଇଲେ ଅଠା ଅଠା ଲାଗୁଥିବ, ତ ସେତେବେଳେ ଜାଣିଯିବେ ଏଇଟା ହେଇଗଲାଣି ବୋଲି। ମୋର ଅଲମୋଷ୍ଟ ହେଇଗଲାଣି ଏଇଟା। ଆଉ ଗୋଟେ ଟ୍ରିକ୍ କହିବି, ଯେଉଁଥିରେ କି ଆପଣ ଜାଣିବେ ଆଣଟି ଆପଣଙ୍କର ହେଇଗଲାଣି ବୋଲି। ତ ଦେଖିବେ, କଢ଼େଇର ସାଇଡ଼୍ରେ ଗୋଟେ ଲେୟାର୍ ଭଳି ଲାଗିଯାଉଥିବ। ତ ଆପଣ ଏମିତି ହଲେଇ ଦେବେ ସେ ଯେଉଁ ଖଡ଼ିକାକୁ, ତ ସାଇଡ଼୍ରେ ଯେଉଁ ଲାଗିବ ସେଇଟା ଗୋଟେ ଲେୟାର୍ ଭଳି ଲାଗିଯିବ, ତାକୁ ବି ଉଠେଇ ହେଉଥିବ। ତ ସେତେବେଳେ ଜାଣିଯିବେ ମୋର ଏଇଟା ହେଇଗଲାଣି ବୋଲି। ମୋର ବି ଏଇଟା ହେଇଗଲାଣି। ମୁଁ ଏବେ ଓହ୍ଲେଇ ଦେବି ଏକୁ। ଓହ୍ଲେଇ ସାରିଲା ପରେ ଗୋଟେ ଥଣ୍ଡା ପାତ୍ରକୁ, ଅଲଗା ପାତ୍ରକୁ କାଢ଼ିଦେବି। ଏକୁ ବେଶୀ ଥଣ୍ଡା କରିକି ପାମ୍ପଡ଼ ତିଆରି କରିବେନି, ଆପଣ ଗରମ ଅବସ୍ଥାରେ ହିଁ ପାମ୍ପଡ଼ କରିବେ। ନଚେତ୍ ଥଣ୍ଡା ହେଇଗଲା ପରେ ଇଏ ଆହୁରି ବହଳିଆ ହେଇଯାଇଥାଏ, ତ ପାମ୍ପଡ଼ କରିବାକୁ ସୁବିଧା ହୁଏନି, ଏଇଟା ମୋଟା ମୋଟା ହେଇଯାଏ। ଚାଲନ୍ତୁ ଆମେ ଆମ ଛାତ ଉପରକୁ ଯିବା। ତ ମୁଁ ଗୋଟେ ସାଙ୍ଗରେ ପଲିଥିନ୍ ନେଇଛି। ସେ ପଲିଥିନ୍ରେ ହିଁ ଆପଣ ପାମ୍ପଡ଼ ତିଆରି କରିବେ, ଅଲଗା କୌଣସି ପାତ୍ରରେ କରିବେନି। ଆପଣ ପାଖରେ ଯଦି ପ୍ଲାଷ୍ଟିକ୍ର ଆଇଟମ୍ ଯାହା ଥିବ, ସେ ପଲିଥିନ୍ରେ ହିଁ ଆପଣ କରିବେ। ମୁଁ ସେଥିପାଇଁ ଗୋଟେ ଚାମଚ ବି ନେଇଛି, ଯେଉଁଥିରେ କି ମୁଁ ପାମ୍ପଡ଼ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଗୋଟେ ଚାମଚ ମୁଁ ସେ ଆଣକୁ ନେଉଛି, ପାମ୍ପଡ଼ର ଆଣକୁ। ତାକୁ ଭଲ ଭାବରେ ଏମିତି ଗୋଟେ ସର୍କଲ୍ କରିଦେଉଛି। ଯେତେ ପତଳା କରିବେ କିଛି ଟେନସନ୍ ନାହିଁ, ଇଏ ଉଠିଯିବ। ଆପଣଙ୍କର ଏମିତି ଲାଗୁଥିବ ଆପଣ ପତଳା ହେଇଯିବ, ଉଠିବନି କାଡ଼େ, କିନ୍ତୁ ପତଳା। ଦେଖନ୍ତୁ, ମୁଁ 2 2 ଚାମଚ ପକାଇକି ଏ ପାମ୍ପଡ଼ ତିଆରି କରୁଛି। ଆପଣ ଏମିତି ପାମ୍ପଡ଼ ତିଆରି କରିବେ ଯେମିତିକି ଆପଣ ଯେଉଁଥିରେ ଷ୍ଟୋର୍ କରି ରଖିପାରିବେ, ସେଥିରେ ରହିପାରୁଥିବ, ସେଇ ହିସାବରେ ପାମ୍ପଡ଼ ତିଆରି କରିବେ। ବହୁତ ବଡ଼ ବଡ଼ କରିଦେଲେ ଆପଣଙ୍କର ଡବାରେ, ଯେଉଁଥିରେ ଏୟାର ଟାଇଟ୍ ଡବାରେ ରଖିବେ, ସେଥିରେ ପୁଣି ପଶୁନଥିବ। ଦେଖନ୍ତୁ, ମୁଁ ଏମିତି କରିକି ବହୁତ ସାରା କରିଦେଇଛି। ଏବେ ମୋର ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ବହଳିଆ ହେଇଗଲାଣି ଏଗୁଡ଼ିକ। ଆପଣ ଏଇ ପାମ୍ପଡ଼ ଗୁଡ଼ିକ ଆପଣ ଯଦି ସମର ସିଜନରେ କରିବେ, ତ ଗୋଟେ ଖରାରେ ଇଏ ଶୁଖିଯିବ। ବହୁତ ଭୀଷଣ ଖରା ହୁଏ ସେଇ ଟାଇମ୍ରେ। ତ ମୁଁ ସେଇଟାକୁ ହିଁ ଏଇ ସମର ସିଜନ୍ରେ ହିଁ କରୁଛି। ତ ମୋତେ ଗୋଟେ ଦିନ ଲାଗିଲା, ଏଇଟା ଗୋଟେ ଦିନରେ ହିଁ ମୋର ଶୁଖିଗଲା ଏ ପାମ୍ପଡ଼। ତ ଆପଣ ଯଦି ଅଲଗା କେଉଁ ଦିନ କରିବେ, ତ ଶୁଖିବାକୁ ବେଶୀ ଟାଇମ୍ ଲାଗିବ। କିନ୍ତୁ ସମର ସିଜନ୍ରେ ବହୁତ ଜୋରେ ଖରା ହେଉଥାଏ, ତ ଇଏ ଶୀଘ୍ର ସିଝିଯାଏ, ଶୁଖି। ଦେଖନ୍ତୁ, ମୋର ଗୋଟେ କପ୍ ଚାଉଳ ଗୁଣ୍ଡରେ କେତେ ସାରା ମୁଁ ପାମ୍ପଡ଼ କରିଛି। ତ ଏଇଟାକୁ ମୁଁ ଶୁଖିବା ପାଇଁ ଛାଡ଼ିଦେବି। 3 ଘଣ୍ଟା ପରେ ମୁଁ ଆସି ଚେକ୍ କରିବି ମଝିରେ ଏଇଟା ଶୁଖିଛି କି ନାହିଁ। ଦେଖନ୍ତୁ, ମୁଁ 3 ଘଣ୍ଟା ପରେ ଆସି ଚେକ୍ କରୁଛି। ଦେଖନ୍ତୁ, ଏଇଟା ଭଲ ଭାବରେ ସାଇଡ଼୍ରେ ଶୁଖିଗଲାଣି, ମଝିରେ ଟିକେ କଞ୍ଚା ଅଛି। ମୁଁ ତଥାପି ଉଲଟେଇକୁ ଟ୍ରାଏ କରୁଛି, ଏଇଟା ଉଲଟୁଛି କି ନାହିଁ ଦେଖିବି। ଦେଖନ୍ତୁ, ଦେଖନ୍ତୁ, ଏଇଟାକୁ ଆପଣ କଞ୍ଚା ବେଳେ ଜମା ବି ଉଲଟେଇବାକୁ ଟ୍ରାଏ କରିବେନି, ଏମିତି ଭାଙ୍ଗିଯିବ। ତ ମୁଁ ଏବେ ଏକୁ ଉଲଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେମିତି ବାହାରୁ ନାହିଁ ଏଇଟା। ତ ଏକୁ ଆଉ କିଛି ସମୟ ଛାଡ଼ିବେ ଉଲଟେଇବା ପାଇଁ। ତ ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ କାଢ଼ୁଛି। ଯେଉଁ ସାଇଡ଼୍ରେ ସେଇଟା ଟିକେ କଞ୍ଚା ଅଛି, ସେଇ ସାଇଡ଼୍ରେ ଭଲସେ ଉଠୁନାହିଁ। ଯେଉଁଗୁଡ଼ିକ ଶୁଖିଯାଇଛି, ସେଗୁଡ଼ା ଭଲସେ ଉଠିଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏତେ ପତଳା ହେଇଛି, ସେପଟର ଆଙ୍ଗୁଳି ଦେଖାଯାଉଛି। ମୁଁ ଆଉ କିଛି ସମୟକୁ ଛାଡ଼ିବି। ଦେଖନ୍ତୁ, ଏ ଶୁଖିନି। ତ ମୁଁ ଦେଖନ୍ତୁ, ମୁଁ ୟାକୁ ସନ୍ଧ୍ୟାବେଳେ ଆସିକି ମୁଁ କାଢ଼ିବା ପାଇଁ ଟ୍ରାଏ କରିବି, କାରଣ ଖରାରେ ବହୁତ ହାର୍ଡ଼ ହେଇଯାଇଥାଏ ପାମ୍ପଡ଼ ଗୁଡ଼ିକ, ବାହାରିଲା ବେଳେ ଭାଙ୍ଗିଯାଏ। ତ ସନ୍ଧ୍ୟାରେ ସେ ଟିକେ ନରମ ହେଇଗଲା ବେଳେ ତାକୁ ଆମେ ଓଲଟେଇ ଦେବା, ଯେଉଁଥିରେ କି ସେଗୁଡ଼ିକ ଭାଙ୍ଗିବନି ଜମା। ଏଇଟା ହେଉଛି, ଯଦି ଆପଣ ଦିନ ବେଳା ଯେତେବେଳେ ଖରା ଥିବ, ସେତେବେଳେ ଯଦି ଆପଣ ଏଟାକୁ ଓଲଟେଇବାକୁ ଟ୍ରାଏ କରିବେ, ଏଇଟା ବହୁତ ହାର୍ଡ଼ ଥିବ, ତ ଭାଙ୍ଗିଯିବାର ବି ଚାନ୍ସ ଅଛି। ଆଉ ଯଦି ସନ୍ଧ୍ୟାରେ କରିବେ, ସନ୍ଧ୍ୟାରେ କ'ଣ ହେବ ନା, ତ ଏଇଟା ଟିକେ ଥଣ୍ଡା ହେଇଯାଇଥିବ, ନରମ ହେଇଯାଇଥିବ, ଆପଣ ଓଲଟେଇ ଦେବେ। ତା ପରଦିନ ଆପଣ ଏଇଟାକୁ ଟିକେ ଖରାରେ ଦେଇଦେଇକି ତାକୁ ଏୟାର ଟାଇଟ୍ ଡବାରେ ରଖିପାରିବେ। ତ ମୋର ଏଥିରେ ବି ଅଧେ କଞ୍ଚା ଅଛି, ଭଲସେ ବାହାରୁ ନାହିଁ। ମୁଁ ଆଉ ଗୋଟେ ସମୟ ରଖିଦେବି, କିଛି ସମୟ, ଗୋଟେ ଦିନ ରଖିଦେବି। ଦେଖନ୍ତୁ, କେମିତି ଭାଙ୍ଗି ଯାଉଛି, ଟିକେ ହାର୍ଡ଼ ଅଛି ବୋଲି। ଦେଖନ୍ତୁ, ମଝିରେ ଟିକେ କଞ୍ଚା ଥିଲା ବୋଲି ଏଇଟା ବାହାରି ଯାଉଛି। ତ ମୁଁ 2 ଦିନ ପରେ ଦେଖିଦେଉଛି। ଦେଖନ୍ତୁ, କେତେ ପତଳା ହେଇଛି। ଏମିତିକା ପାମ୍ପଡ଼ ଆପଣଙ୍କର ବାହାରିବ। ତ ମୁଁ ଏକୁ ସବୁକୁ ବାହାର କରି ନେଇ ଗୋଟେ କୋଲାରେ ଶୁଖେଇ ଦେଇଥିଲି। ଟିକେ ଖରା ଦେଇ ମୁଁ ଏୟାର ଡବାରେ ରଖିଦେଲି। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଛାଣିଲେ କେତେ ସୁନ୍ଦର ପାମ୍ପଡ଼ ଗୁଡ଼ିକ ପତଳା ଏବଂ କ୍ରିସ୍ପି ହେଉଛି। ଆପଣ ନିଶ୍ଚିତ ଘରେ କରିବେ। ଏଗୁଡ଼ିକ ଆପଣ କାହାକୁ ସର୍ଭ ବି କରିପାରିବେ ଭାତ ସହିତ, ତ ଏଇଟା ଭଲ ଲାଗିବ। ଦେଖନ୍ତୁ, 2 ସେକେଣ୍ଡ ବି ଲାଗୁନି, ଏ ପାମ୍ପଡ଼ ଫୁଲି ଯାଉଛି। ଏମିତି ଆପଣ ଘରେ ତିଆରି କରନ୍ତୁ, ନିଶ୍ଚିତ ଆପଣଙ୍କ ନିଜ ହାତ ତିଆରି ପାମ୍ପଡ଼ ଖାଇବେ ସମସ୍ତେ ଏବଂ ବହୁତ ଖୁସି ହେବେ। ଦେଖନ୍ତୁ, ଦେଖିଲେ ତ କେତେ ସହଜରେ ଆପଣ ଏ ପାମ୍ପଡ଼କୁ ତିଆରି କରିପାରିବେ। ତ ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗିଛି, ଆପଣ ନିଶ୍ଚିତ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ବହୁତ ସହଜିଆ ଉପାୟରେ ରେସିପି ସବୁ ଛାଡ଼ିବି। Thank you.